ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ। ବିନା ଥଇଥାନରେ ବସି ଉଚ୍ଛେଦ ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ। ଇନକ୍ଲାବ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଜାଗା ମିଶନ ମାଧ୍ୟମରେ ସମସ୍ତଙ୍କୁ ଜମି ପଟା ଆମର ଦାବି, ଆମର ଦାବି, ଆମର ଦାବି। ଜାଗା ମିଶନ ମାଧ୍ୟମରେ ସମସ୍ତଙ୍କୁ ଜମି ପଟା ଆମର ଦାବି, ଆମର ଦାବି, ଆମର ଦାବି। ଇନକ୍ଲାବ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଏଠି 45ରୁ 50 ବର୍ଷ ଧରି, ଯେତେବେଳେ ଭୁବନେଶ୍ୱର ପୂର୍ଣ୍ଣାଙ୍ଗ ହୋଇନଥିଲା, ସେତେବେଳୁ ଏଠି ଆଦିବାସୀ ଲୋକ ଅଛନ୍ତି ଏବଂ ସାଲିଆସାହି ଅଛନ୍ତି। ଏଠି କେବଳ ଆଦିବାସୀ ନୁହନ୍ତି, ଆଦିବାସୀ ସହିତ ବନବାସୀ ଅଛନ୍ତି। ଯାହା ଜଙ୍ଗଲ ଆଇନ ଅନୁସାରେ ରହିଛି, 2006 ଆଇନ ଅନୁସାରେ ଜଙ୍ଗଲରେ ରହୁଥିବା ଲୋକ ଏବଂ ଆଦିବାସୀ ଲୋକ, ବନବାସୀ ଲୋକ, ଏମାନେ ଫରେଷ୍ଟ ଡ୍ୱେଲର ଭାବରେ ହିସାବ କରନ୍ତି। ଏମାନଙ୍କୁ ସରକାର ଅନେକ ସମୟରେ ନିର୍ବାଚନ ପ୍ରତିଶ୍ରୁତି ଦେଇ ଆସିଛନ୍ତି ଯେ ଆମକୁ ଥଇଥାନ କରିବୁ, ଥଇଥାନ କରିବୁ, ବାରମ୍ବାର କରିବୁ। କିନ୍ତୁ ଆଜି ପର୍ଯ୍ୟନ୍ତ ସରକାର ଏଭଳି ଏକ ମାନେ କର୍ଣ୍ଣ କାନ ନଥିବା ସରକାର, କୁମ୍ଭକର୍ଣ୍ଣ ନିର୍ଦ୍ଦେଶ ହୋଇଛି। ଅଗଣତାନ୍ତ୍ରିକ ସରକାର, ଯିଏ ଗଣତନ୍ତ୍ର ବିଶ୍ୱାସ କରେ ନାହିଁ, ଆଜି ପର୍ଯ୍ୟନ୍ତ ସାଧାରଣ ଲୋକଙ୍କର ଜୀବନ ଜୀବିକାକୁ ଖର୍ବ କରି ଏବଂ ଲୋକଙ୍କର ଯେଉଁ ଗଣତାନ୍ତ୍ରିକ ଅଧିକାର, ତାକୁ ପାଦରେ ଦଳି ଚକଡ଼ି ପଦାଘାତ କରି ଲୋକ ଅଧିକାର ଛଡ଼େଇ ଦେଇଛି। ଏଇ ଯେଉଁ ରୋଡ଼ ଯାଉଛି ନା, ଏ ରୋଡ଼ କେବଳ ବସ୍ତି ବାସିନ୍ଦାକୁ ଭାଙ୍ଗିବା ପାଇଁ। ଏବେ ରୋଡ଼ର କିଛି ମାଧ୍ୟମ ନାହିଁ। ଏବେ ଦେଇଛୁ ଯେ ପାର୍କ, 1 ନମ୍ବର ପାର୍କ ଦେଇକି ରାସ୍ତା ଅଛି, କାହାକୁ କଣ୍ଟ୍ରିବ୍ୟୁସନ୍ ଦିଆହେବନି, କୌଣସି ଘର ଭାଙ୍ଗିବନି, ସେ ବାଟ ଦେଇକି ନିଅନ୍ତୁ। କିନ୍ତୁ ସରକାର ବସ୍ତି ଭାଙ୍ଗିବା ଯୋଜନାରେ ଏଇ 200 ଫୁଟିଆ ରୋଡ଼ ତିଆରି କରୁଛନ୍ତି, କିନ୍ତୁ ଲୋକମାନଙ୍କର ହିତରେ ନୁହଁ। ଆଜ୍ଞା, ଆମ ଜନସାଧାରଣଙ୍କର ଗମନାଗମନର ତ ସୁବିଧା ହେବ? ଦେଖନ୍ତୁ, ସାଲିଆସାହି ଭିତରେ ଗମନାଗମନ ରାସ୍ତା ପାଇଁ ବହୁତ ରାସ୍ତା ଅଛି। ଯଦି ସରକାର ରାସ୍ତା ନେବାର ଥିଲା, ଏପଟେ 10 ଫୁଟ, ସେପଟେ 10 ଫୁଟ, 20 ଫୁଟ ରାସ୍ତା ନେଇଗଲେ ବି ଗମନାଗମନ ସୁବିଧା ଅଛି। ଯଦି ଜୟଦେବ ବିହାର ରାସ୍ତା 200 ଫୁଟିଆ ହେଇନି, ବସ୍ତି ଭିତରେ ଆବଶ୍ୟକତା କ'ଣ ଅଛି? ଜୟଦେବ ବିହାର ଆଗ 200 ଫୁଟିଆ ରୋଡ଼ କରନ୍ତୁ, ସିଆର୍ପି ଆଗ 200 ଫୁଟିଆ ରୋଡ଼ କରନ୍ତୁ କି କ୍ୟାପିଟାଲ ହସ୍ପିଟାଲ ରାସ୍ତା ଆଗ 200 ଫୁଟିଆ କରନ୍ତୁ। ଯେଉଁ ବାଟରେ କି ଆମ୍ବୁଲାନ୍ସ ଯାଉଛି, ସେଇଟାକୁ ଆଗ 200 ଫୁଟିଆ ରାସ୍ତା କରନ୍ତୁ। କିନ୍ତୁ ଜଙ୍ଗଲରେ 200 ଫୁଟିଆ ରାସ୍ତା କ'ଣ ଦରକାର? ଜଙ୍ଗଲରେ 200 ଫୁଟିଆ ରାସ୍ତାର କୌଣସି ଆବଶ୍ୟକ ନାହିଁ। ଯଦି ବି ରାସ୍ତା ନେବେ, ଆମେ ବିରୋଧ କରୁନୁ, କିନ୍ତୁ ଯେତେ ହିତାଧିକାରୀ ଭାଙ୍ଗୁଛନ୍ତି ଘର, ତାଙ୍କୁ ପରମାନେଣ୍ଟ ଜାଗା ମିଶନ ମାଧ୍ୟମରେ ଥଇଥାନ କରନ୍ତୁ, ଜାଗା ପଟ୍ଟାର ଜାଗା ପଟ୍ଟା ଦିଅନ୍ତୁ। ନିଅ, ଆମକୁ ଜାଗା ଦିଅ ଥଇଥାନ ପାଇଁ। ଆମର ଯେ ମୋର ନାହିଁ, ଯାହାର ବି ହେଲେ ବି ଏଇଠି ପିଲା ଛୁଆ ପଢ଼ୁଛନ୍ତି, ଯାହାର ବି ହଉ। ଆଚ୍ଛା, ଏଇଠୁ ଉଠେଇ ଦେଲେ କେଉଁଠି ଗାଡ଼ି ନଥିବ, ଘୋଡ଼ା ନଥିବ, କେଉଁଠି ପାଠ ପଢ଼ିବେ? ଜଙ୍ଗଲରେ ଯାଇକି ପଢ଼ିବେ। ସର୍ଭେ ପାଇଁ ଆସୁଛନ୍ତି, ଲୁଚି ଲୁଚିକା ସର୍ଭେ କରିକି ଯାଉଛନ୍ତି। କାହା ଘରେ କିଏ ଅଛି, କିଏ ନାହିଁ, ସବୁ ଘର ବି ସର୍ଭେ କରାହେଇନି। ଯଦି ବି ସେମାନେ ସର୍ଭେ କରୁଛନ୍ତି, ଠିକ୍ ସେ ବି ସର୍ଭେ କରିନାହାନ୍ତି। ଆମେ ଗଲା ଆସିକି କାହାର ନାଁ ନାହିଁ। ଆଉ କାହାର ସର୍ଭେରେ ସର୍ଭେ ଆସିକି ଆମେ ପଚରା ପଚରି ହେଲା ବେଳକୁ କିଏ ହେଲା ମୋ ଘର ସର୍ଭେ ହେଇନି। ଛୋଟ ପିଲା, 10 ବର୍ଷର ପିଲାକୁ ପଚାରିକି ଯାଉଛନ୍ତି। ଏଇଟା କ'ଣ ତାଙ୍କର ନ୍ୟାୟ? ଏଇଟା ନ୍ୟାୟ ନୁହଁ, ଅନ୍ୟାୟ। ମାନେ ବିନା କାରଣରେ ସେମାନେ ଆସିକି ସର୍ଭେ କରୁଛନ୍ତି। କିଏ ସର୍ଭେ କରୁଛି ନା ସରକାର ନା ଅଥରିଟି କିଏ, ଆମେ ନିଜେ ବି ଜାଣିନୁ। ବର୍ତ୍ତମାନ ବିଡ଼ିଓ ତରଫରୁ ଆମକୁ ସର୍ଭେ ଫର୍ଭେ କରି ଯାହା ଆମଙ୍କର ଡକୁମେଣ୍ଟଟାକୁ ଭେରିଫିକେସନ୍ କରି ଆଗକୁ କ'ଣ ହେଉଛି, ଆମେ ତ ହାଇକୋର୍ଟରେ ଆଶ୍ରୟ ନେଇଛୁ। ଆମେ କହିଛୁ, ଜାଗା ଆମକୁ ଥଇଥାନ କରିଦେଲେ ଆମେ ରାସ୍ତା ଅଟକାଇବୁନି। ଆମକୁ ଥଇଥାନ ଦରକାର। ଆମକୁ ଏଇଭଳିଆ ଭୁବନେଶ୍ୱରରେ ଥଇଥାନ କରାହେଉଛି। ଆଜି ଏଇଠୁ ତଡ଼ି ଦେଉଛନ୍ତି, ଗୋଟେ ଅଲଗା ଜାଗାରେ ଦେଖାଇ ଦେଉଛନ୍ତି 10 ଫୁଟରୁ 8 ଫୁଟ ଏମିତି ଜାଗା। ତାପରେ ପୁଣି କାଲିକି ସେଇଠୁ ଆହୁରି ତଡ଼ି ଦେଉଛନ୍ତି। ଆମେ ଗରିବ ଲୋକ, କେଉଁଠି ଆମେ ଯିବୁ? ତେଣୁ ଆମକୁ ସରକାର ତରଫରୁ ଥଇଥାନ ଦରକାର। ଥଇଥାନ ପରମାନେଣ୍ଟ ଆମକୁ ଥଇଥାନ କରିଦେବ, ଆମେ ରାସ୍ତା ଅଟକାଇବୁନି, ଆମେ ଯିବୁ। କିନ୍ତୁ ଆମର ପରମାନେଣ୍ଟ ଥଇଥାନ ଦରକାର।